କାହାଣୀ କହିଲେ ରାତି ପାଇଛି ଦେଖିବ ଦେଖ କୁଆରୀ ଜୀବନରେ ଦୁଇଟି ଜାଳ ପିଲା ଜନ୍ମ ଦେଲା ଗୋଟେ ମୁଁ ଆଉ ଗୋଟେ ମୋ ଭଉଣୀ ବାପାର ଜୀବନ ଜାଣିବା ପୂର୍ବରୁ ମୋ ମାଟା ମରିଗଲା ମୋ ଭଉଣୀଟାକୁ ଖାଇଗଲେ ତାପରେ ମୁଁ ଏକା ହେଇଗଲି ଆଉ ସେଇଦିନ ଠାରୁ ମୁଁ ମୋ ବାପାକୁ ଖୋଜୁଛି ଯୋଉଦିନ ସେ ମିଳିଯିବ ମୁଁ ବଞ୍ଚିବି କି ମରିବି ଜାଣିବି ଏ ମରିବ ସେ ମରିବ ଜାଣିଛୁ ଭାଇ ଯୋଉଦିନ ମୁଁ ବୋଇତାକୁ ନେଇ ବେଙ୍ଗାଲ କଳରେ ପକେଇ ଦେଇ ଆସିବି ସେଇଦିନ ଠାରୁ ଦୁନିଆରେ ସବୁ ଝିଅ ମୋ ଭଉଣୀ ପରେ ଲାଗେ ମୋ ଭଉଣୀ ପରେ ଯଦି ମଣିଷ ମାରିବାକୁ କହିବୁ ଏ ଗାଁ ଘରେ ମାତ୍ର 10ଟାକୁ ମାରିଦେବି ମୁଁ ଆମର କୋଉ ଝିଅକୁ ବଞ୍ଚେଇବି ନହେଲେ ମୋ ଭଉଣୀର କେନ୍ଦ୍ର ମତେ ପଡ଼ିଯିବ ଆଉ ସେଇଦିନ ତୋର ଜାଗା ସହିତ କଟି ଯାଇଯିବ